ସ୍ୱାସ୍ଥ୍ୟ ବିଭାଗର ଜାଗ୍ରତ ପ୍ରହରୀ। ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରନ୍ତି, ହେଲେ ଏଇ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କର ଦାୟିତ୍ୱ। ଅନେକ ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଯେଉଁଠିକି ସରକାର ପ୍ରଶାସନ ପହଞ୍ଚି ପାରେ ନାହିଁ, ସେଇଠି ଏଇ ସ୍ୱାସ୍ଥ୍ୟକର୍ମୀମାନେ ନିଜେ ଅନେକ ଆପଦ ବିପଦର ସମ୍ମୁଖୀନ ହୋଇ ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇଛନ୍ତି। ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ବିଭାଗର ଜାଗ୍ରତ ପ୍ରହରୀ। ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ପ୍ରଣୟନ କରନ୍ତି, ହେଲେ ଏଇ ଯୋଜନାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଏଇ ସ୍ୱାସ୍ଥ୍ୟକର୍ମୀମାନଙ୍କର ଦାୟିତ୍ୱ। ଅନେକ ଘଞ୍ଚ ଜଙ୍ଗଲ ପାହାଡ଼ିଆ ଅଞ୍ଚଳରେ ଯେଉଁଠିକି ସରକାର ପ୍ରଶାସନ ପହଞ୍ଚି ପାରେ ନାହିଁ, ସେଇଠି ଏଇ ସ୍ୱାସ୍ଥ୍ୟକର୍ମୀମାନେ ନିଜେ ଅନେକ ଆପଦ ବିପଦର ସମ୍ମୁଖୀନ ହୋଇ ସାଧାରଣ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇଛନ୍ତି। 1977 ମସିହାରେ ଭାରତ ସରକାର ପ୍ରଣୟନ କରନ୍ତି ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯୋଜନା। ଯୋଜନା ମୁତାବକ ପ୍ରତ୍ୟେକ ଗ୍ରାମାଞ୍ଚଳରେ 5000ରୁ 10,000 ଜନବସତିକୁ ନେଇ ଗଠନ ହୁଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର, ଏବଂ ପ୍ରତ୍ୟେକ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ନିଯୁକ୍ତି ହୁଅନ୍ତି ଜଣେ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏବଂ ଜଣେ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ। ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀମାନେ ସାଧାରଣ ଜନତାଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ବଦ୍ଧ ପରିକର ହୁଅନ୍ତି। ସରକାରଙ୍କ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଯଥା ମ୍ୟାଲେରିଆ, ଡାଇରିଆ, ଡେଙ୍ଗୁ, ଯକ୍ଷ୍ମା, ଏଡ୍ସ, କୁଷ୍ଠ, ଅନ୍ଧତ୍ୱ ଦୂରୀକରଣ, ଟୀକାକରଣ, ଫାଇଲେରିଆ, ଗାଁ କଲ୍ୟାଣ ସମିତି, ସ୍କୁଲ ସ୍ୱାସ୍ଥ୍ୟ, ବନ୍ଧ୍ୟାକରଣ, ଗର୍ଭ ନିରୋଧକ ପଦ୍ଧତି, ସଚେତନତା, ବିଭିନ୍ନ ପ୍ରକାର ସଭା ସମିତି କରିବା ଏବଂ ଜେଇ, ଏମ୍ଆର୍, ପୋଲିଓ ଓ ମାତୃ ଶିଶୁ ମୃତ୍ୟୁହାର ଆଦିକୁ ସଫଳ ରୂପାୟନ କରିବାରେ ସର୍ବାଧିକ ଭୂମିକା ଲିଭାଇଥାନ୍ତି। ଦୁର୍ଗମ ବଣ, ପାହାଡ଼, ନଦୀ, ନାଳ, ଖରା ବର୍ଷାକୁ ଭୂକ୍ଷେପ ନ କରି ଜନସାଧାରଣଙ୍କ ନିକଟରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା କ୍ଷେତ୍ରରେ ଏଇ ପୁରୁଷ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1977ରୁ 2018 ଦୀର୍ଘ 40 ବର୍ଷର ଯାତ୍ରା। ଏଥିମଧ୍ୟରେ ପ୍ରଶାସନିକ ସ୍ତରରେ ଅନେକ ପରିବର୍ତ୍ତନ ହୁଏ, ଅନେକ ନୂତନ ସ୍ୱାସ୍ଥ୍ୟ ଯୋଜନା କାର୍ଯ୍ୟକାରୀ ହୁଏ। ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତାକୁ ମଧ୍ୟ ମେଟ୍ରିକରୁ ଡିପ୍ଲୋମା ଇନ୍ ଫାର୍ମାସିକୁ ପରିବର୍ତ୍ତନ କରାଗଲା, ହେଲେ ଦରମା ଓ ପଦବୀରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଓଡ଼ିଶା ରାଜ୍ୟ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ସ୍ୱାସ୍ଥ୍ୟକର୍ମୀଙ୍କ ନ୍ୟାଯ୍ୟ ଦାବି ଯଥା କେରଳ, ତାମିଲନାଡୁ ଢାଞ୍ଚାରେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପରିବର୍ତ୍ତନ କରି ସ୍ୱାସ୍ଥ୍ୟ ନିରୀକ୍ଷକ କରିବା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନୂତନ କ୍ୟାଡର ରୁଲ୍ ପ୍ରଣୟନ କରିବା, ଯଦ୍ୱାରା ଚାକିରି କାଳରେ ଜଣେ ସ୍ୱାସ୍ଥ୍ୟକର୍ମୀ ଅନ୍ତତଃ 4ଟି ପଦୋନ୍ନତି ପାଇପାରିବ, 6 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି ପୂର୍ଣ୍ଣ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ନିୟମିତ କରିବା, ଅନୁତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ 3 ମାସିଆ ତାଲିମ ପ୍ରଦାନ କରିବା ଏବଂ ଗ୍ରେଡ୍ ପେକୁ 2800 ଟଙ୍କାକୁ ବୃଦ୍ଧି କରିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରେ। ମାନ୍ୟବର ସାଂସଦ ଓ ବିଧାୟକମାନେ ମଧ୍ୟ ସ୍ୱାସ୍ଥ୍ୟକର୍ମୀଙ୍କର ନ୍ୟାଯ୍ୟ ଦାବିକୁ ସମର୍ଥନ କରି ଚିଠି ଲେଖନ୍ତି ସରକାରଙ୍କ ନିକଟକୁ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନେ ପୋଷ୍ଟ କାର୍ଡ ମାଧ୍ୟମରେ ନିଜର ଦାବି ଉପସ୍ଥାପନ କରନ୍ତି ସରକାରଙ୍କ ନିକଟରେ। 1900 ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘର ବିଭିନ୍ନ ଦାବିକୁ ପର୍ଯ୍ୟାୟକ୍ରମେ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦିଅନ୍ତି। ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିୟମିତ କରିବା ପାଇଁ ସରକାର 19/1/2018 ମସିହାରେ ବିଜ୍ଞପ୍ତି ପ୍ରକାଶ କରନ୍ତି। ଓଡ଼ିଶା ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ ଓଡ଼ିଶାର ଏକ ସୁଦୃଢ଼ ଅନୁଷ୍ଠାନ ରୂପରେ ପରିଗଣିତ ହୁଏ। ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ କର୍ମଚାରୀ ସମନ୍ୱୟ ସମିତିର ବୈଠକରେ ସ୍ୱାସ୍ଥ୍ୟକର୍ମୀ ସଂଘକୁ ଏକ ସ୍ୱତନ୍ତ୍ର ସ୍ୱୀକୃତି ମିଳେ। ସ୍ୱାସ୍ଥ୍ୟକର୍ମୀ ସଂଘର ରାଜ୍ୟ ଅଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ପ୍ରଧାନଙ୍କୁ ଅଣଗେଡେଜ କର୍ମଚାରୀ ସମନ୍ୱୟ ସମିତିର ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ରୂପେ ମନୋନୀତ କରାଯାଏ ଏବଂ ସନ୍ତୋଷ କୁମାର ମହାରଣାଙ୍କୁ ଯୁଗ୍ମ ସମ୍ପାଦକ ରୂପେ ମନୋନୀତ କରାଯାଏ। ଏହା ନିଶ୍ଚିତ ରୂପେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସ୍ୱାସ୍ଥ୍ୟକର୍ମୀ ସଂଘର ଏହି ସଫଳତା କେବଳ ବିଭିନ୍ନ ଜିଲ୍ଲାରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀମାନଙ୍କର ଆପ୍ରାଣ ଉଦ୍ୟମ ଏବଂ ପ୍ରଚେଷ୍ଟା ଯୋଗୁଁ ହୋଇପାରିଛି। ଆଶା ବିଶ୍ୱାସ, ଏହି ପ୍ରଚେଷ୍ଟା ଜାରି ରହିଲେ ଆମେ ଆହୁରି ଆଗକୁ ଅଗ୍ରସର ହେବା। ସାମ୍ବାଦିକ ସମ୍ମିଳନୀ କରି ସଂଘ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟକର୍ମୀଙ୍କ ନାମ ପରିବର୍ତ୍ତନ, ଚାକିରିରୁ ଅବସର ମଧ୍ୟରେ 4ଟି ପଦୋନ୍ନତି, ଗ୍ରେଡ୍ ପେ 2800 ଟଙ୍କା ଲାଗୁ, ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ସମାନ ଦରମା ଭଳି 10 ଦଫା ଦାବି ପୂରଣ ନେଇ ଦାବି କରି ଆସୁଛି ସଂଘ।